ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ଏନ୍ଏସିରେ ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଏବଂ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବ୍ୟାପୀ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲିବ। ଆଜି ପବିତ୍ର ରାଷ୍ଟ୍ରପିତା ମହାତ୍ମା ତଥା ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଅକ୍ଟୋବର 2ରୁ ଆରମ୍ଭ କରିବାକୁ ସଂକଳ୍ପ ତାର ଶୁଭାରମ୍ଭ ଆମେ ଆଜି ଆସିକରି ହସ୍ପିଟାଲକେ ଆସିକରି ବିଜୁ ଆମ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ସହରରେ ବିଜେଡି ଯୁବନେତା, ପୂର୍ବତନ କମାଣ୍ଡୋ ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳିତ ଓ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଗାନ୍ଧିଜୀଙ୍କ ଫଟୋ ଓ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କ ବାସଭବନରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଶହ ଶହ ଯୁବ ଓ ବରିଷ୍ଠ ବିଜେଡି ନେତା ସାମିଲ ହୋଇ କଣ୍ଟାବାଞ୍ଜି ସହରର ପରିକ୍ରମା କରି "ବିଜୁବାବୁ ଅମର ରହେର ନାରା ଦେଇ ସ୍ଥାନୀୟ ଡାକ୍ତରଖାନା ପାଖକୁ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ହଂସରାଜ ଜୈନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତୁରେକେଲା ବ୍ଲକ ବିଜେଡି ସଭାପତି ଆସାଦୁଲ୍ଲା ଖାନ, ବରିଷ୍ଠ ବିଜେଡି ନେତା ବିଜୟ ବଂଶଲ, ବରିଷ୍ଠ ନେତା ଶ୍ରୀଧର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ନିରୁପମା ମାଝୀ, ବିଜେଡି କଣ୍ଟାବାଞ୍ଜି ନଗର ସଭାପତି ଦେବାର ବାରିକ, ନଗର ଯୁବ ବିଜେଡି ସଭାପତି ବିଷ୍ଣୁ ଜୁଏଡ, ବିଜୁ ମହିଳା ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖର୍ସେଲ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ତପନ ବଏ, ବିଟୁ ସାଘା, ଲମ୍ବ ମହାନନ୍ଦ, ଦିଲୀପ ପୃଷ୍ଟି, ଦିଲୀପ ମହାନ୍ତି, କଶ୍ୟପ ସରାଫ, ରାଞ୍ଚି ପରାଭଏ, ଚଞ୍ଚଳ ଭୋଇ, ଯୁଧିଷ୍ଠିର ଭରାସଗରିଆ, ତ୍ରିନାଥ ମାଝୀ, କାର୍ତ୍ତିକ ତାଣ୍ଡି, ନୃପ ମାଝୀ, ଯଶବନ୍ତ ମାଝୀ, ବିନୋଦ ଜୟକିଶନ ବାଗ ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ପଷ୍ଟ ନ୍ୟୁଜ୍। ବଚ୍ଚା